ନମସ୍କାର, ଶୁଭ ସକାଳ। ମୁଁ ହୃଦୟାନନ୍ଦ ପ୍ରଧାନ। କବିତା ଯେତେବେଳେ ହୃଦୟ ଭିତରୁ ପ୍ରସ୍ଫୁଟିତ ହୋଇ ବାହାରେ, ସେତେବେଳେ ବାହାରିଥାଏ ଭିତରର ମର୍ମ ବେଦନା ତ କେତେବେଳେ ଏକ ରୋମାଞ୍ଚକର ପଦ। କବିତାର କିଛି ସମୟ ନଥାଏ। ଆମର ଗୋଟିଏ ଶ୍ଲୋକ ଅଛି, ଯଥା ଉପମା କାଳିଦାସସ୍ୟ ଭାରବେ ଅର୍ଥଗୌରବମ୍ ନେପଥ୍ୟେ ପଦଲାଳିତ୍ୟମ୍ ମଘେଶାନ୍ତି ତ୍ରୟଗୁଣେ। ସେହି ସମୟରେ ଯେମିତି କବିମାନେ କାଳିଦାସ ଉପମା ବର୍ଣ୍ଣନା କରୁଥିଲେ, ଭାରବେ ତାଙ୍କର କାବ୍ୟ କବିତାର ଶୈଳୀକୁ ପରିବର୍ତ୍ତନ କରିଛନ୍ତି, ଏମିତି ବିଭିନ୍ନ କବି ବିଭିନ୍ନ ମାଧ୍ୟମରେ ତାଙ୍କ ବର୍ଣ୍ଣନାକୁ ଦେଇଛନ୍ତି କବିତାର ରୂପ ମାଧ୍ୟମରେ। ଆସନ୍ତୁ ଶୁଣିବା ଆଜିର କବିତା, ବିଗତ ଯୌବନ, ମାନେ ବିତି ଯାଇଥିବା ଯୌବନକୁ କେମିତି କବିତା ମାଧ୍ୟମରେ ବର୍ଣ୍ଣନା ହେଇଛି। ମନେ ପଡ଼େ ସେଇ ମୋର ବିଗତ ଯୌବନ, କେମିତି ମୁଁ ଭାସୁଥିଲି ଯୌବନର ନିର୍ଲିପ୍ତ ବଣେ। ମନେ ପଡ଼େ ସେଇ ମୋର ବିଗତ ଯୌବନ, କେମିତି ମୁଁ ଭାସୁଥିଲି ଯୌବନର ନିର୍ଲିପ୍ତ ବଣେ। ନା ମାନୁଥିଲି ଖଣ୍ଡ ଖଣ୍ଡ ବଉଦ ଅଥବା ବାରିଦର ପ୍ରେରିତ ବନ୍ୟା। ସବୁକିଛି ଥିଲା ମୋ ଜୀବନେ, ସବୁକିଛି ଥିଲା ମୋ ଜୀବନେ। କୋମଳାଙ୍ଗୀ ଯୋଷ ଦେଖି ହୃଦୟ ମୋ ଭରି ଯାଉଥିଲା କେଉଁ ଏକ ନିଘଞ୍ଚ କାନନେ। କୋମଳାଙ୍ଗୀ ଯୋଷ ଦେଖି ହୃଦୟ ମୋ ଭରି ଯାଉଥିଲା କେଉଁ ଏକ ନିଘଞ୍ଚ କାନନେ। ଭୁରୁ ଭୁରୁ ଅଗୁରୁ ଚନ୍ଦନର ବାସ୍ନା ସ୍ପର୍ଶ କରୁଥିଲା ମୋ ନାସାଗ୍ରେ। ଭୁରୁ ଭୁରୁ ଅଗରୁ ଚନ୍ଦନର ବାସ୍ନା ସ୍ପର୍ଶ କରୁଥିଲା ମୋ ନାସାଗ୍ରେ। ବିଛୁରିତ ଜ୍ୟୋତ୍ସ୍ନା ରାଶି ବି ନିସୁପ୍ତ ହୋଇ ଦୃଶ୍ୟମାନ କରି ଚାଲିଥାଏ। ବିଛୁରିତ ଜ୍ୟୋତ୍ସ୍ନା ରାଶି ବି ନିସୁପ୍ତ ହୋଇ ଦୃଶ୍ୟମାନ କରି ଚାଲିଥାଏ। କେତେ କାଳ ଅନାଇ ଅନାଇ ଅଙ୍ଗ ଯୌବନକୁ ମୁଁ ଜାଣିପାରୁନଥାଏ, ଅଙ୍ଗ ଯୌବନକୁ ମୁଁ ଜାଣିପାରୁନଥାଏ। ସେଇ ଗୁଞ୍ଜରିତ ଅଳିସ୍ୱନ ମୋ କର୍ଣ୍ଣପଟରେ ବାରମ୍ବାର ଗାଇ ଚାଲିଥାଏ ସେଇ ଯୌବନର ବଣେ। ସେଇ ଗୁଞ୍ଜରିତ ଅଳିସ୍ୱନ ମୋ କର୍ଣ୍ଣପଟରେ ବାରମ୍ବାର ଗାଇ ଚାଲିଥାଏ ସେଇ ଯୌବନର ବଣେ। କେତେ କାଳ ହେବ ମୋ ଜଣା ନାହିଁ ତା ମଧୁର ସଙ୍ଗୀତର ତାନ, ତା ମଧୁର ସଙ୍ଗୀତର ତାନ। ପ୍ରତିକ୍ଷଣ ସେଇ ସୂର୍ଯ୍ୟାସ୍ତର ଲୋହିତ ବର୍ଣ୍ଣାନୀ ଯାଏ ମନ ମୋର ଭାସି ଭାସି ଚାଲିଥାଏ ସେଇ ସଙ୍ଗୀତର ଲହରୀ ପଟରେ, ସେଇ ସଙ୍ଗୀତର ଲହରୀ ପଟରେ। ଯୌବନର ସେଇ ମଧୁର କାନନେ କେତେ କାଳ ଏମିତି କଟିଛି ଜଣା ନାହିଁ। ଯୌବନର ସେଇ ମଧୁର କାନନେ କେତେ କାଳ ଏମିତି କଟିଛି ଜଣା ନାହିଁ। ମୋ ଜୀବନର ଅଧିକ ମୁହୂର୍ତ୍ତ, ମୋ ଜୀବନର ଅଧିକ ମୁହୂର୍ତ୍ତ। ମନେ ପଡ଼େ ସେଇ ସମୁଦ୍ର ବେଳାରେ ଉଙ୍କି ମାରୁଥିବା ପ୍ରେମିଳ ସମୟ। କି ଆନନ୍ଦ ସେ ଲହରୀମାଳାର ବର୍ଣ୍ଣିତ କାବ୍ୟ କବିତାର ବିଗତ ମୋ ହୃଦୟରେ ଅଲିଖିତ ପୃଷ୍ଠାର ଘଟଣା। ମନେ ପଡ଼େ ସେଇ ସମୁଦ୍ର ବେଳାର ଉଙ୍କି ମାରୁଥିବା ପ୍ରେମିଳ ସମୟ। କି ଆନନ୍ଦ ସେ ଲହରୀମାଳାର ବର୍ଣ୍ଣିତ କାବ୍ୟ କବିତାର ବିଗତ ମୋ ହୃଦୟର ଅଲିଖିତ ପୃଷ୍ଠାର ଘଟଣା। ତୁମ ସାଥେ କାଟିଥିବା ଦିବସକୁ ଆଉ କେମିତି ବର୍ଣ୍ଣନା କରିବି? ମିଳନର ସେଇ ତମାଳ ବଣ ଆଜି ବି ମୋତେ ପ୍ରଶ୍ନ କରେ। ତୁମ ସାଥେ କାଟିଥିବା ଦିବସକୁ ଆଉ କେମିତି ବର୍ଣ୍ଣନା କରିବି? ମିଳନର ସେଇ ତମାଳ ବଣ ଆଜି ବି ମୋତେ ପ୍ରଶ୍ନ କରେ। ଏଇ ବର୍ଷା ସବୁବେଳେ ମୋର ରାସ୍ତା ନିସ୍ତବ୍ଧ କରି ପଚାରିବାକୁ ଉଦ୍ୟତ ହୁଏ ସେଇ ସ୍ୱପ୍ନିଳ ଜହ୍ନ ରାତିକୁ ଦେଖି, ସେଇ ସ୍ୱପ୍ନିଳ ଜହ୍ନ ରାତିକୁ ଦେଖି। ଲୁଚିଯାଏ ଅନ୍ଧାର କୋଠରୀରେ ବେଳେବେଳେ। ସମସ୍ତେ ଆଜି ଉଦ୍ଧତ ଓ କ୍ଷତ। ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନେ ଉଙ୍କି ମାରୁଥାଏ। ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନେ ଉଙ୍କି ମାରୁଥାଏ ବାରମ୍ବାର ସବୁବେଳେ ତୁମ ପାଇଁ, ବାରମ୍ବାର ସବୁବେଳେ ତୁମ ପାଇଁ। ସେଇ ମୋର ବିଗତ ଯୌବନକୁ ଦେଖି, ସେଇ ମୋର ବିଗତ ଯୌବନକୁ ଦେଖି, କାହିଁକି ମୁଁ ଜାଣିପାରେ ନାହିଁ, କାହିଁକି ମୁଁ ଜାଣିପାରେ ନାହିଁ। ଇଏ ଥିଲା କବିତା ବିଗତ ଯୌବନ। ବିତି ଯାଇଥିବା ଯୌବନକୁ ଏକ ନୂତନ ରୂପରେ ବର୍ଣ୍ଣନା କରିବାକୁ ଚେଷ୍ଟା